ଆଜ୍ଞା, କଥାରେ କହନ୍ତିନି, ଯୋଉ ଘରକୁ ଯୋଉ ରୁଅ ବଣରେ ବଢିଛି, ଆଉ ଯୋଉ କନିଆକୁ ଯୋଉ ବର ବିଧାତା ଗଢିଛି। କାହା ପାଇଁ କିଏ ସୁନ୍ଦର, କାହା ପାଇଁ କିଏ ଯୋଗ୍ୟ। ପୋଖରୀ ପାଇଁ ପଦ୍ମ ଫୁଲ ସୁନ୍ଦର। ଗୋଟେ ଜାଗାରେ ପୋଖରୀଟିଏ ଯଦି ପଦ୍ମ ଫୁଲ ଫୁଟିଥିବ, ହଂସ ଯୋଡ଼ିଏ ଚାରୋଟି ଯଦି ପହଁରୁଥିବେ, ତାହେଲେ ସେ ସୁନ୍ଦର। ଆକାଶକୁ ସୁନ୍ଦର ଜହ୍ନ ଆଉ ତରା। ଜହ୍ନ ତରା ଯଦି ଆକାଶରେ ଥାନ୍ତି, ଆକାଶ ସୁନ୍ଦର। ରାତି ପାଇଁ ଖଞ୍ଜିଚନ୍ତି ଚନ୍ଦ୍ରକୁ। ଚନ୍ଦ୍ରଟା କ'ଣ ଦିନରେ ସୁନ୍ଦର କି ରାତିରେ ନା? ଶିବଙ୍କ ପାଇଁ ଖଞ୍ଜିଛନ୍ତି ପାର୍ବତୀଙ୍କୁ, ନାରାୟଣଙ୍କ ପାଇଁ ଖଞ୍ଜିଛନ୍ତି ଲକ୍ଷ୍ମୀକୁ। ଯାହା ପାଇଁ ଯିଏ ଖଞ୍ଜି ହବା କଥା, ଯାହା ପାଇଁ ଯିଏ ଠିକ, ଏଇଟା ବିଧାତା ପୁରୁଷ ହିଁ କରିଥାନ୍ତି। ଯାହା ପାଇଁ ଯିଏ, ରାମଙ୍କ ପାଇଁ ସୀତା, ସୀତାଙ୍କ ପାଇଁ ରାମ। ବେଦୀରେ ପୁରୋଧା ମହାଶୟ ଯେତେବେଳେ ବରକନ୍ୟାଙ୍କର ହାତ ଗଣ୍ଠି ପଡ଼େ, ଏଟା ଗୋଟେ ଅନୁଭୂତିର କଥା। ଯେତେବେଳେ ବେଦୀରେ ହାତ ଗଣ୍ଠି ପଡ଼େ, ହାତ ଗଣ୍ଠି ବାନ୍ଧିଲା ପରେ ଯେତେବେଳେ ମନ୍ତ୍ର ପଢ଼ନ୍ତି, ଯଥା ନଳସ୍ୟ ଦମୟନ୍ତି ଯଥା ସୌଦାସସ୍ୟ ମଦୟନ୍ତି, ପଢ଼ନ୍ତିନି ଆଜ୍ଞା? ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ସୁଗ୍ରୀବସ୍ୟ ତାରା। ଯାହା ପାଇଁ ଯିଏ, ଝିଅଟିଏ ଯଦି ବାପର ଅଛି, ବାପର ମୁଣ୍ଡ ଘୁରେ, କୋଉଠି ମୋ ଝିଅଟିକି ବିବାହ ଦେବି, କସ୍ମେଇ ପ୍ରଦେଇତ ଇତିମେ ବିତର୍କ, କୋଉଠି ମୋ ଝିଅର ବାହାଘର ହବ। ଗୋଟେ ସୁନ୍ଦର କଥାଟିଏ କହୁଛି ଆପଣଙ୍କୁ, ଶ୍ଲୋକ କଥା କହିବା ଆଗେ ଗୋଟେ ସୁନ୍ଦର କଥା କହୁଛି। ଗୋଟିଏ ବୁଢା ଲୋକ, ଗରିବ ଲୋକ, ଦରିଦ୍ର ବ୍ରାହ୍ମଣଟିଏ, ତାର ଗୋଟେ ଝିଅ ଥିଲା। ଝିଅଟି ଦେଖିବାକୁ ଭଲ, ଗୁଣ ଭଲ, ସବୁ ଭଲ, କିନ୍ତୁ ଅସୁବିଧାଟା ହେଉଛି ଏତିକି, ଏ ବ୍ରାହ୍ମଣଙ୍କ ପାଖରେ ଝିଅ ବିବାହ କରିବା ପାଇଁ କିଛି ସମ୍ବଳ ନଥିଲା, କିଛି ଆୟ ନଥିଲା ଏ ବ୍ରାହ୍ମଣ ପାଖରେ। ତେଣୁ ଏ ବ୍ରାହ୍ମଣ ଚିନ୍ତା କଲେ, ଦରିଦ୍ର ବ୍ରାହ୍ମଣ, କଥାରେ କହନ୍ତିନି ଆଜ୍ଞା, ଦରିଦ୍ରେ ଅଡୁଆ ଝିଅ। ଯଦି ଦରିଦ୍ର ଲୋକଙ୍କ ପାଖରେ ପୁଳାଏ ଝିଅ ହେଇଗଲେ ଭାରି ଅଡୁଆ ତାକୁ। ତେଣୁ ଏ ଦରିଦ୍ର ଲୋକଟି ଦିନେ ଚିନ୍ତା କଲା, କହିଲା ମୁଁ କ'ଣ ପଇସା ପାଇବିନି ବୋଲି ମୋ ଝିଅ ବାହାଘର କରିପାରିବିନି? କରିବିନି ନା, କିଏ ଦବ ପଇସା ମତେ, ମୁଁ ତ ଗରିବ। କହିଲା ଯାହାର କେହି ନାହିଁ ତା ପାଇଁ ଭଗବାନ ଅଛନ୍ତି। ହିନ୍ଦୀରେ ପ୍ରବାଦ ନାହିଁ ଆଜ୍ଞା, ଜିସକା କୋଇ ନାହିଁ ଉସ୍କା ଖୁଦା ହେ ୟାରୋ। ଯାହାର କେହି ନାହାନ୍ତି ତା ପାଇଁ ଦୁନିଆରେ ଭଗବାନ ଅଛନ୍ତି। ତେଣୁ ଚିନ୍ତା କଲା ମନେ ମନେ ଏ ଗରିବ ବ୍ରାହ୍ମଣ, ଆମ ଗାଁ ମୁଣ୍ଡରେ ଅଛି ରାମ ପ୍ରଭୁ ଭଗବାନ ରାମଙ୍କର ମନ୍ଦିର, ମୁଁ ସେ ମନ୍ଦିରକୁ ଯିବି, ରାମାୟଣ କରିବି, ପ୍ରବଚନ ଦେବି ରାମାୟଣ। କେହି ଶୁଣନ୍ତୁ ନ ଶୁଣନ୍ତୁ, କିଏ ଆସନ୍ତୁ ନ ଆସନ୍ତୁ, ନିଜେ ଭଗବାନ ରାମ ତ ଶୁଣିବେ ହେଲେ। ଦେଖନ୍ତୁ କି ଚିନ୍ତାଧାରା, ମୋ ଝିଅଟିକୁ ବାହାଘର କରିବି କେମିତି? ଆଉ ହଁ, ଝିଅଟି ବାହାଘର କରିବା ପାଇଁ ପୁଣି 100 ଟଙ୍କା ଦରକାର। ସେତେବେଳେ 100 ଟଙ୍କା ନହେଲେ ହବନି। ସେତେବେଳର 100 ଟଙ୍କା ଏବେ 20 ଲକ୍ଷ ଟଙ୍କା। ତେଣୁ 100 ଟଙ୍କା ନହେଲେ ହବନି, ମୁଁ 100 ଟଙ୍କା କୋଉଠୁ ଆଣିବି? ଏଇଆ ଚିନ୍ତା କରି କରି ବ୍ରାହ୍ମଣ ବୁଢ଼ାଟି ରାମାୟଣ ବହି ଖଣ୍ଡେ ହାତରେ ଧରି ରାମ ମନ୍ଦିରରେ ଯାଇ ପହଞ୍ଚିଲା। ସବୁ ଆଶା ଯେତେବେଳେ ତୁଟିଯାଏ ମଣିଷର, ପ୍ରଭୁଙ୍କ ଉପରେ ଆସ୍ଥା ଜମେଇ ବସେ। ସେତେବେଳେ ମଣିଷ ମୁଣ୍ଡିଆଟିଏ ମାରିଲା, ରାମାୟଣ ବହିକି ଆଗରେ ରଖିଲା, ଆରମ୍ଭ କଲା ପଢ଼ା। ସନ୍ଥ ତୁଳସୀ ଦାସଙ୍କର ଯୋଉ ରାମାୟଣ ରାମଚରିତ ମାନସ ପଢ଼ିବା ଆରମ୍ଭ କଲା, ଚାଲିଲା ପଢ଼ିବା। ପ୍ରତ୍ୟେକ ଦିନ ପଢ଼େ। ମନ୍ଦିରକୁ କେହି କେମିତି ଭକ୍ତ ଯାଆନ୍ତି, 2 4 ଜଣ କେହି ଭକ୍ତ ଯାଆନ୍ତି, କିଏ ପଇସା ଦିଏ, କିଏ 2 ପଇସା ଦିଏ, କିଏ ପାହୁଲାଏ ଦିଏ, କିଏ ଅଧୁଲେଇଏ ଦିଏ, ଏମିତି ଦିଏ। ଯେଦିନ ପ୍ରଥମ ଦିନ ଯେତେବେଳେ ପ୍ରବଚନ ସାରିଲା, ଦିନମାନେ ବହି ପଢ଼ି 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 ସନ୍ଧ୍ୟା ବେଳକୁ ଗଣିଲା ବେଳକୁ ସମୁଦାୟ ପାଖରେ ହେଇଛି 15 ପଇସା। କହିଲା ଆରେ ଏମିତିରେ ମୁଁ କେଉଁଦିନ 100 ଟଙ୍କା ରୋଜଗାର କରିବି? ହଉ ହେ ରାଜୀବ ଲୋଚନ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର, ସବୁ ତୋରି ଇଚ୍ଛା। ଏହା କହେ ନୀତି ରାମାୟଣ ପଢ଼େ। 3 4 ଦିନ ରାମାୟଣ ପଢ଼ି ସାରିଲା ପରେ ସେ ମନ୍ଦିରକୁ ସେଦିନ ସକାଳୁ ସକାଳୁ ଗୋଟିଏ କୃପଣ ଲୋକ, ଜୀବନରେ ଯିଏ କେବେ ଦାନ ପୁଣ୍ୟ କରେ ନା, ସେଦିନ ସେ ମନ୍ଦିରକୁ ଆସିଛି। 9 ଦିନ ପଢ଼ା ହବ ନା, ନବାହ୍ନ ପାରାୟଣ ରାମାୟଣ ହଉଛି 9 ଦିନ ପାଠ। ଇଏ 3 4 ଦିନ ପଢ଼ି ସାରିଲାଣି ବ୍ରାହ୍ମଣ, ସେତେବେଳକୁ ପାଖରେ ହେଲାଣି ସମୁଦାୟ 50 ପଇସା 60 ପଇସା ଭଳିଆ ପାଖରେ ହେଲାଣି। 100 ଟଙ୍କା ଦରକାର, 50 ପଇସା ସମୁଦାୟ ହେଇଛି। ମନ ଦୁଃଖରେ ବ୍ରାହ୍ମଣ ପଢୁଥାଏ ରାମାୟଣ। ଏ କୃପଣ ଲୋକଟି ଯାଇକି ମନ୍ଦିରରେ ପହଞ୍ଚିଲା। ପ୍ରିୟ ଜ୍ଞାନୀମାନେ ଦେଖନ୍ତୁ, ଈଶ୍ୱର କାହା ପାଇଁ କେମିତି କ'ଣ ରଖିଛନ୍ତି। ଛୁଆଟିଏ ଜନ୍ମ ହବା ପୂର୍ବରୁ ତା ମା ସ୍ତନରେ ରଖିଛନ୍ତି ତା ପାଇଁ ଖାଦ୍ୟ, କ୍ଷୀର। ବର୍ଷା ଦିନ ଆସିଲେ ବର୍ଷା ଠିକ ଧାନ ଅମଳ ସମୟରେ ବର୍ଷାକୁ କହୁଛନ୍ତି ସିଏ ଠିକ ହଉଛି। କାହା ପାଇଁ କେମିତି କ'ଣ ରଖିଛନ୍ତି ଖାଦ୍ୟ। ଏ କୃପଣ ଲୋକଟି ମନ୍ଦିରକୁ ଗଲା, ଦିନେ ଯାଏନି ମନ୍ଦିର, ସେଦିନ କେମିତି ଆସିଛି ଟିକେ ଚାରିପଟ ବୁଲିଲା, ମନ୍ଦିର ଚାରିପଟ ବେଢ଼ା ପରିକ୍ରମା କଲା। ଏମିତି ବୁଲିଲା ବେଳେ ଏ କୃପଣ ଲୋକଟି ହଠାତ୍ କିଛି କଥାବାର୍ତ୍ତା ତା କାନରେ ପଡ଼ିଲା। କହିଲା, ଆରେ କଥା କୋ କିଏ ହଉଛି? ଦେଖିଲା, କାନେଇଲା, ମନ୍ଦିର ଭିତରୁ କଥା ଶୁଭୁଛି। କହିଲା, ଓହୋ, ମନ୍ଦିର ଭିତରେ ବୋଧେ କିଏ କିଏ କଥା ହଉଛନ୍ତି। କାନେଇଲା, କ'ଣ କଥା ଶୁଣିଲା? ଭଗବାନ ରାମ ହନୁମାନଙ୍କୁ ଡାକିକି କହୁଛନ୍ତି ମନ୍ଦିର ଭିତରେ। ଏ କୃପଣ ଲୋକ ଶୁଣୁଛି। ଭଗବାନ କହୁଛନ୍ତି, ଆରେ ହନୁ। ହନୁ କହୁଛି, ହଁ ପ୍ରଭୁ। ଆରେ ଏ ଗରିବ ବୁଢା ବ୍ରାହ୍ମଣଟି ତା ଝିଅ ବାହାଘର କରିବ ବୋଲି ବିଚରା ଆସି ରାମାୟଣ ପଢୁଛି। ଶ୍ରୋତା ତ କେହି ନାହାନ୍ତି, କେହି ଶୁଣିବାକୁ ଆସୁନାହାନ୍ତି। ତାର ତ 100 ଟଙ୍କା ଦରକାର ନା, 100 ଟଙ୍କା ନହେଲେ ତା ଝିଅ ବାହାଘର କରିପାରିବନି। ହନୁମାନ କହୁଛି, ଆଜ୍ଞା। ଭଗବାନ ପୁଣି କହିଲେ, ଆରେ ହନୁ। ନା ଆଜ୍ଞା। ଆରେ ସେ ବୁଢା ବ୍ରାହ୍ମଣକୁ 100 ଟଙ୍କା ବନ୍ଦୋବସ୍ତ କୋଉଠୁ କେମିତି ଗୋଟେ କରିଦେ, ତାକୁ କେମିତି କ'ଣ 100 ଟଙ୍କା ଦିଆ କରା, ସେ ତ ଝିଅ ବାହାଘର କରିଦଉ। ହନୁମାନ କହୁଛି, ପ୍ରଭୁ ଆପଣ ଚିନ୍ତା କରନ୍ତୁନି, ମୁଁ ତାକୁ 100 ଟଙ୍କା ଯେମିତି ହେଲେ ଯୋଗାଡ଼ କରି ଦେଇଦେବି, ଆପଣ ଚିନ୍ତା କରନ୍ତୁନି। ଶୁଣିଲା ଏ କଥା କୃପଣ ଲୋକ, କହିଲା ହେ, ମନେ ମନେ ଭାବିଲା, ଇଏ ଯୋଉଦିନ 9 ଦିନ ଇଏ ବୁଢାର ପୁରିବ ରାମାୟଣ ପଢା, ହନୁମାନ ରାମଙ୍କୁ କଥା ଦେଇଛି ମାନେ ଭୁଲ ହବନି ନା, ସିଏ 100 ଟଙ୍କା ଆଣିକି ନିଶ୍ଚିତ ଭାବରେ ଆକୁ ଦବ। ତେଣୁକରି ମୁଁ ଗୋଟେ ଯଦି କାମ କରିବି ତାହେଲେ 2 ପଇସା ଲାଭ ହବ। ଦେଖନ୍ତୁ କି ଚିନ୍ତାଧାରା। ଏ କୃପଣ ଲୋକଟି ଆସିକି ପହଞ୍ଚିଲା, ଏଇ ଯୋଉ ରାମାୟଣ ପଢୁଛି ବୃଦ୍ଧ ବ୍ରାହ୍ମଣ, ଏ କୃପଣ ଲୋକଟି ତା ପାଖରେ ଠିଆ ହେଲା। ତାକୁ ପଚାରିଲା, କହିଲା, ଭାଇ କ'ଣ ପାଇଁ ରାମାୟଣ ଏଠି ପଢୁଛ? ଲୋକ ବାକ ତ କେହି ନାହାନ୍ତି, କେହି ଶୁଣୁନାହାନ୍ତି ତମ ରାମାୟଣ, କାହିଁ ଏଠି ରାମାୟଣ ପଢୁଛ? ଇଏ ବୁଢାଟି କହିଲା, ଭାଇ ମଣିଷର ଯେତେବେଳେ ସବୁଆଡୁ ଆଶା ତୁଟିଯାଏ ନା, ଜଣକ ଉପରେ ଆଶା ବଢିଯାଏ, ଜଣକ ଉପରେ ଆଶା ଲାଗିଯାଏ। ସେ ଯାହା ଉପରେ ଆଶା ଲାଗେ ସିଏ ହେଉଛନ୍ତି ପ୍ରଭୁ ହୃଷିକେଶ ଦାମୋଦର ରାଜୀବଲୋଚନ ରାମଚନ୍ଦ୍ର। ଆଉ ମୁଁ ଚିନ୍ତା କରୁଛି ମୋ ଝିଅର ବିବାହ ହେଇପାରୁନି ନା, 100 ଟଙ୍କା ଦରକାର ତ କୋଉଠୁ ଆଣିବି? ସେଇଥିପାଇଁ ପ୍ରଭୁଙ୍କ ପାଖରେ ରାମାୟଣ ପଢୁଛି, ଯାହା 2 ପଇସା ହଉଛି। ଆଚ୍ଛା ଭାଇ କେତେ ଦିନ ହେଲା ପଢିଲଣି? କୃପଣ ପଚାରୁଛି। କହିଲା, ମୁଁ 4 ଦିନ ହେଲା ପଢିଲିଣି। କେତେ ପଇସା ହେଇଛି? କହିଲା, ହଁ 10-15 ଟଙ୍କା କ'ଣ ହେଇଛି ଆଉ। କହିଲା, କୋଉ ଦିନ ତମର 100 ଟଙ୍କା ହବ? କହିଲା, ମୁଁ କ'ଣ କରିବି ଆଜ୍ଞା, କେହି ତ ଦଉନାହାନ୍ତି, ମୁଁ କ'ଣ କରିବି? ଏଇଠି କୃପଣ ଲୋକଟି କହିଲା, ମୋ କଥା ମାନିବ? କହିଲା, କ'ଣ କହୁନା? ନା ଶୁଣ, ତମର 100 ଟଙ୍କା ଦରକାର ତ? ନା ହଁ, କିନ୍ତୁ ମୁଁ ତ ଏତେ ଦେଇପାରିବିନି ତମକୁ। କହିଲା, କ'ଣ କହୁଛନ୍ତି ଆପଣ? ନା ମୁଁ ତମକୁ 50 ଟଙ୍କା ଦଉଛି। ଏ କୃପଣ ଲୋକ କହୁଛି, ମୁଁ ତମକୁ 50 ଟଙ୍କା ଦଉଛି, ଏ 50 ଟଙ୍କା ତମେ ରଖ। ହଁ, କିନ୍ତୁ ଗୋଟେ କଥା। ନା କ'ଣ? 9 ଦିନ ପୁରିବା ପରେ ତମକୁ ଯାହା ଦକ୍ଷିଣା ମିଳିବ, ଯେତିକି ପାଇବ, ସେ ଦକ୍ଷିଣାଟା ତମେ ମତେ ଦେଇଦବ। କ'ଣ କହୁଛ? ବ୍ରାହ୍ମଣ ବୁଢା ଚିନ୍ତା କଲା, 4 ଦିନ ପଢିଲିଣି, ଏପର୍ଯ୍ୟନ୍ତ 15 ଟଙ୍କା ହେଇଛି, ଆଉ ତ ଅଛି ସମୁଦାୟ 5 ଦିନ, ସେଇ 15-20 ଟଙ୍କା ହବ। ଇଏ ତ କହୁଛନ୍ତି କ'ଣ 50 ଟଙ୍କା ଦେବେ। ଯଦି 50 ଟଙ୍କା ମୁଁ ଆଗୁତୁରା ପାଇଯିବି, ତାହେଲେ ଯାହା ଦକ୍ଷିଣା ମିଳିବ ସିଏ ନିଅନ୍ତୁ, ମୋର କିଛି ଆପତ୍ତି ନାହିଁ। ଏଇଆ ଚିନ୍ତା କରି ଇଏ ବୃଦ୍ଧ ବ୍ରାହ୍ମଣଟି କହିଲା, ହଁ ମୁଁ ଯାହା ଦକ୍ଷିଣା ପାଇବି ତମକୁ ଦେଇଦେବି, ତମେ ନେଇଯିବ ଦକ୍ଷିଣା, ମୋର କିଛି କହିବାର ନାହିଁ, କିନ୍ତୁ 50 ଟଙ୍କା। କହିଲା, ମୁଁ ଏଇ ସାଙ୍ଗେ ସାଙ୍ଗେ ଦଉଛି, ନିଅ। 50ଟି ଟଙ୍କା ଦେଇଦେଲା। ଇଏ 50 ଟଙ୍କା ବ୍ରାହ୍ମଣ ରଖିଲେ। ଆଜ୍ଞା ଦକ୍ଷିଣା ଯାହା ପାଇବେ ଏ କୃପଣ ଲୋକକୁ ଦେବେ, କଥା ହେଲା। ଯାହା ଦକ୍ଷିଣା ପାଇଲେ ସବୁ ଦେଲେ। କ'ଣ ହେଲା? ରାମ କିନ୍ତୁ ହନୁମାନଙ୍କୁ କହିଛନ୍ତି ତାକୁ 100 ଟଙ୍କା ଦବୁ, କାହିଁକି ନା ସେ ତା ଝିଅ ବାହାଘର କରିବ ନା। କ'ଣ ହେଲା ପ୍ରିୟ ଦର୍ଶକ ବନ୍ଧୁ? ଇଏ 50 ଟଙ୍କା ଦେଇଛି କୃପଣ, ଯାହା ଦକ୍ଷିଣା ପାଇବୁ ମତେ ଦବୁ, କାହିଁକିନା ସେ ଜାଣିଛି ନା ରାମ କହିଛନ୍ତି 100 ଟଙ୍କା ଦବାକୁ। ଯୋଉଦିନ ପୁରିଲା 9 ଦିନ, ଯୋଉଦିନ ପୁରିଗଲା, ପୂର୍ଣ୍ଣ ହେଲା, ସମୁଦାୟ ଇଏ କୃପଣ ଲୋକ ମନରେ ଅଛି ଇଏ 100 ଟଙ୍କା ହନୁମାନ ନିଶ୍ଚୟ ଦେବେ। ଇଏ ସମୁଦାୟ ଗଣିଦେଲା ଯେତେବେଳେ 30 ଟଙ୍କା ହେଲା। କୃପଣ ଲୋକ ଆସିଲା, କହିଲା, ଭାଇ କେତେ ହେଲା ଦକ୍ଷିଣା? ମୁଁ ମୋ 50 ଟଙ୍କା ଦେଇଛି ତ, ମନେ ଅଛି ଟି? କହିଲା, ହଁ ହଁ, ତମେ ତ 50 ଟଙ୍କା ଦେଇଛ, ତମେ କହିଛ ଯାହା ମିଳିବ ଦକ୍ଷିଣା ତମେ ନେବ ବୋଲି। କହିଲା, ହଁ, କେତେ ହେଲା? କହିଲା, ନାଇଁ ଭାଇ, ସମୁଦାୟ 30 ଟଙ୍କା ହେଲା। କହିଲା, କ'ଣ, ସିଏ କ'ଣ 100 ଟଙ୍କା ଦେଲେନି କି? ମନେ ମନେ ଭାବିକି ଏ ମନ୍ଦିର ଭିତରକୁ କୃପଣ ଲୋକ ଗଲା। ହନୁମାନଙ୍କୁ ଅନେଇଲା, ହନୁମାନଙ୍କ ମୂର୍ତ୍ତିକି, ରାମଙ୍କ ମୂର୍ତ୍ତିକି ଅନେଇଲା। ହନୁମାନଙ୍କୁ ଅନେଇ କହୁଛି, କହିଲା, କିଓ ହନୁମାନଜୀ, ତମେ ପରା 100 ଟଙ୍କା ଦବା କଥା, ଭଗବାନ କହିଛନ୍ତି ତାକୁ 100 ଟଙ୍କା ଦବ, ତମେ ଦେଇନା କି 100 ଟଙ୍କା? ହନୁମାନ ମୂର୍ତ୍ତି କ'ଣ କଥା କହିବ? କିଛି କହୁନି। କହିଲା, ଆରେ ମୁଁ ପରା 50 ଟଙ୍କା ବନ୍ଧା ଗଣି ଦେଇଛି, ସେଇଥିପାଇଁ ତମେ 100 ଟଙ୍କା ଦେଲେ ମୁଁ ତା ପାଖରୁ ନେଇଯିବି, 50 ମୋର ଯିବ, ମୁଁ 50 ଟଙ୍କା ଲାଭ ପାଇବି। ଆଉ କେତେ ଦଗାବାଜ ଲୋକ କିଓ ତମେ, ତମେ କାହିଁ ତାକୁ 100 ଟଙ୍କା ଦେଲନି? କହୁଛି, ହନୁମାନ ମୂର୍ତ୍ତି କ'ଣ କଥା କହିବ? ଇଏ ରାଗିକି, କୃପଣ ଲୋକ 50 ଟଙ୍କା ଦେଇ ଦେଇଛି ନା, ଇଏ ରାଗିକି ଗୋଟେ ବିଧା ନେଇକି ହନୁମାନଙ୍କ ମୁହଁକୁ ଦେଖେଇକି ମାଇଲା। ଯେତେବେଳେ ବିଧାଟିଏ ମାରିଲା, ସେ ହାତୁଟା ହନୁମାନଙ୍କ ଗାଲରେ ଲାଗିକି ରହିଲା, ଆଉ ବାହାରିଲାନି। ଯେତେ ଯେତେ ଛଡେଇବାକୁ ଚେଷ୍ଟା କଲା, ଆଉ ବାହାରିଲାନି। ଚିତ୍କାର କରୁଛି, ରକ୍ଷା କର, ବଞ୍ଚାଅ। କିଏ ଶୁଣିବ? ହନୁମାନ ବଜରଙ୍ଗବାଲି, ଯାହାକୁ ଧରିତେବେ ସେ କ'ଣ ଛାଡ଼ିବେ? ଏ ହାତଟା ଲାଗିକି ରହିଛି ହନୁମାନଙ୍କ ଗାଲରେ। ପୁଣି ଶବ୍ଦ ଶୁଭିଲା ମନ୍ଦିର ଭିତରୁ। ଭଗବାନ ରାମ ପଚାରିଲେ, ହନୁ? ଏଇଠି ହନୁମାନ କହୁଛି, ହଁ ପ୍ରଭୁ। ଆରେ କହିଥିଲି ସେ ବ୍ରାହ୍ମଣ କଥା ବୁଝିଲୁ? ତାକୁ 100 ଟଙ୍କା ଦବା ପାଇଁ କହିଥିଲି, ଦେଲୁ? ହନୁମାନ କହୁଛି, କହିଲା, ହଁ ପ୍ରଭୁ, ଆପଣ ଚିନ୍ତା କରନ୍ତୁନି, ମୁଁ 50 ଟଙ୍କା ଦେଇ ଦେଇଛି ତାକୁ ଆଗତୁରା। ଆଉ ଗୋଟେ କୃପଣ ଲୋକ ଆଇଛି ମନ୍ଦିରକୁ, ତା ହାତକୁ ଜାବୁଡ଼ିକି ଧରିଛି, ଭିଡ଼ିକି ଧରିଛି ତା ହାତକୁ। ଆଉ 50 ଟଙ୍କା ଦେଲେ ତାକୁ ଛାଡ଼ିବି। ସେ 50 50 100 ପାଇଯିବ, ବ୍ରାହ୍ମଣ ତା ଝିଅର ବାହାଘର କରିଦବ। ଇଏ କୃପଣ ଲୋକ କରିବ କ'ଣ? 50 ଟଙ୍କା ଫେର ଖୋଲିଲା, ହନୁମାନଙ୍କ ପାଦ ତଳେ ଥୋଇଲା, ହାତ ବାହାରିଲା, ଫେରିକି ଆଇଲା। ଇଏ 100ଟି ଟଙ୍କା ପାଇଲା ବ୍ରାହ୍ମଣ। ଆଜ୍ଞା, ଚିନ୍ତା କଲେ, ଭଗବାନ ଯାହାକୁ ଦେବେ ନା, କୋଉ ବାଟରେ ଦେବେ, କେମିତି ଦେବେ, ଆପଣ କେହି କିଛି କହିପାରିବେନି। ଆଉ ହଁ, ଯେତେବେଳେ ନେବେ ନା, କେମିତି ନେବେ, କୋଉ ବାଟରେ ନେଇଯିବେ, କେହି ବି କିଛି ଜାଣିପାରିବେନି। ତେଣୁ ଦବା ବାଲା ସିଏ ଆଉ ନବା ବାଲା ବି ସିଏ, କଲା ବାଲା ସିଏ, କରେଇଲା ବାଲା ମଧ୍ୟ ସିଏ, ସବୁ ସିଏ। ଦବା ଦିଆଇବା ହରି କରତା ଅଟନ୍ତି ସବୁରି।